ସାର୍ ନମସ୍କାର। ନମସ୍କାର ନମସ୍କାର। ତମେ କିଏ? ସାର୍ ମୋ ନାଁ ଓଦା ମହାନ୍ତି। ଓଦା ନା ଶୁଖିଲା? କ'ଣ ପାଇଁ ଆସିଛ? ଶୁଣେଇବାକୁ ସାର୍। କ'ଣ ଶୁଣେଇବାକୁ? ସାର୍ ନ୍ୟୁଜ୍ ଆଙ୍କରିଂ। ଓହୋ ମୁଁ ଭୁଲି ଯାଇଥିଲି ଆଉ। ହଉ ହଉ କ'ଣ ନ୍ୟୁଜ୍ ଶୁଣେଇଲ? ସାର୍ ଏବେ। ଆଉ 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 କେବେ? ଠିକ୍ ଅଛି ସାର୍। ସାର୍ ସିଧା ନ୍ୟୁଜ୍ ପଢ଼ିବି ନା କ'ଣ? ଆଉ ସିଧା ପଢ଼ନ୍ତନି ଆଉ କ'ଣ ବଙ୍କା? ଆଜ୍ଞା ସାର୍ ପଢ଼ୁ ସାର୍। ଓଲଟା ନ୍ୟୁଜ୍କୁ ମୁଁ ଓଦା ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଲମ୍ବା ଖବର। ଗତକାଲି କେନ୍ଦ୍ରାପଡ଼ାରେ ଅତ୍ୟଧିକ ବର୍ଷା ସହି ନ ପାରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଜନ୍ଦା ପିମ୍ପୁଡ଼ି ଦଳ। ଏନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚିନ୍ତାଗ୍ରସ୍ତ। ଶେଷରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ସେମାନଙ୍କୁ ବିଦୁ ଆବାସ ଯୋଜନା ପ୍ରଦାନ କରିବେ। ଆଚ୍ଛା ହଉ ହଉ ହେଲା, ଏଇଟା ଚଳିବ। ଆଉ କ'ଣ ତମେ ଜାଣିଛ? ଗୋଟା କ୍ରାଇମ୍ ଫ୍ରାଇମ୍ରେ ଉପରେ ପଢ଼ିଲ ତମେ ଶିଖିବା। ଆଜ୍ଞା ସାର୍। ଗତକାଲି ରାଜଧାନୀ ଆଇଜି ପାର୍କରେ ପେଣ୍ଠିର ଆତ୍ମହତ୍ୟା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କିଛି ଦିନ ପୂର୍ବେ ଫେସବୁକ୍ରୁ ଆରମ୍ଭ ହୋଇଥିଲା ଗଞ୍ଜା ପେଣ୍ଠିଙ୍କ ପ୍ରେମ କାହାଣୀ। ଦିନ ରାତି ଚାଲିଥିଲା ଚାଟିଂ ଆଉ ଚାଟିଂ। ଗଞ୍ଜା ଦିଅ କହୁଥିଲା ବେଳେ ପେଣ୍ଠି ଦେଉଥିଲା ଉମା। ଏମିତି କିଛି ଦିନ ଚାଲିବା ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଗଞ୍ଜା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପେଣ୍ଠି ମାଁ ହେବାର ଖବର ଜାଣି ଗଞ୍ଜା ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପଡ଼ୋଶୀ ଘରଙ୍କ ଟାହି ଟାପରା ପେଣ୍ଠି ନ ଶୁଣିପାରି ଶେଷରେ ଆତ୍ମହତ୍ୟା କରିଥିଲେ ପେଣ୍ଠି। ତେବେ ଏଥିପାଇଁ କିଏ ଦାୟୀ ରହୁଛି, ଗଞ୍ଜା ନା ପେଣ୍ଠି? ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଆଚ୍ଛା ଆଚ୍ଛା, ତମେ ତ ସବୁ ପଢ଼ୁଛ, ଗୋଟେ କଲଚର ନ୍ୟୁଜ୍ ତ ପଢ଼ିବ ନା। ଆଉ ତମେ ଗୋଟେ କଲଚର ନ୍ୟୁଜ୍ ପଢ଼। ଠିକ୍ ଅଛି ସାର୍, କଲଚର ନ୍ୟୁଜ୍ ପଢ଼ୁଛି। ଗତକାଲି ସନ୍ଧ୍ୟାରେ ମାଳିସାହି ସ୍ଥିତ ପ୍ରିୟା ହଲ୍ ଠାରେ କଂସାରମଲ୍ଲୀ ନୃତ୍ୟ ପରିବେଷଣ ହୋଇଯାଇଛି। ସେଥିରେ ସିଙ୍ଗାଡ଼ି ସର୍ଦ୍ଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ହଉ ହଉ, ତମେ କାଲିଠାରୁ ଜଏନ୍ କର। ମୁଁ ଦେଖିବି ଯଦି ତମ ଭ୍ୟୁଜ୍ ବଢ଼ିଲା ତାହେଲେ ମୁଁ ଦରମା ବଢ଼େ, ନହେଲେ ମୁଁ ସେତିକିରେ ରହିବି। ଆଜ୍ଞା ସାର୍।